ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ଏ ପର୍ଯ୍ୟନ୍ତ 3 ବର୍ଷର ହେଇସାରିଲାଣି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଏଇ ରବିବାର ପର୍ଯ୍ୟନ୍ତ ରୁଷିଆ ଏକପାଖିଆ ପାଖାପାଖି ଏ ଲଢ଼େଇ ଜିତୁଥିଲା। ଲକ୍ଷାଧିକ ୟୁକ୍ରେନର ଲକ୍ଷାଧିକ ଜନତା ଆଉ ସୈନ୍ୟକୁ ସେ ନିପାତ କରିସାରିଲାଣି। ସହର ପରେ ସହର ଧ୍ୱଂସ କରିସାରିছে ଏଇ 3 ବର୍ଷ ଭିତରେ। କିନ୍ତୁ 31 ତାରିଖ କିନ୍ତୁ ଏଇ ରବିବାର ଦିନ ଗୋଟେ ବଡ଼ ଆକ୍ରମଣ ୟୁକ୍ରେନ ପଟୁ ହେଇଥିଲା, ଯୋଉଟା କି ବୋଧହୁଏ କି କଳ୍ପନା କରିନଥିଲେ ଏତେ ବଡ଼ କ୍ଷତି ୟୁକ୍ରେନ କରିପାରିବ ରୁଷିଆର। ଯଦି ମିଲିଟାରୀ ମାଇଟ୍ କଥା ହିସାବ କରାଯାଏ, କମ୍ପେୟାର କରାଯାଏ, ତାହେଲେ ୟୁକ୍ରେନ ନିଶ୍ଚିତ ଭାବରେ ରୁଷିଆଠୁ ବହୁତ ପଛରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ରବିବାର ଦିନ ୟୁକ୍ରେନ ରୁଷିଆର ୟୁକ୍ରେନ ଦାବି ଅନୁସାରେ ଆଉ ତାର ପ୍ରମାଣ ବି ଦେଇଛି, ସେ ଅନୁସାରେ ରୁଷିଆର 41 ବୋମର ଧ୍ୱଂସ କରିଦେଲା। ୟୁକ୍ରେନର କହିବା ଅନୁସାରେ $7 ବିଲିୟନ କ୍ଷତି ରୁଷିଆ ପାଇଁ। $7 ବିଲିୟନ କ୍ଷତି ରୁଷିଆ ପାଇଁ ଏ ଯୁଦ୍ଧରେ। 1/3 ଏୟାରଫୋର୍ସ ତାର ଡ୍ୟାମେଜ କରିଦେଲା। କି ଯୋଉ ଡ୍ୟାମେଜ କରିଛି ସିଏ ତ ବଡ଼ କଥା। $7 ବିଲିୟନ ଡ୍ୟାମେଜ କରିବା କିଛି ଛୋଟ କଥା ନୁହେଁ, ବହୁତ ବଡ଼ କଥା। 41 ପାଖାପାଖି ବୋମର କୁ ଧ୍ୱଂସ କରିଦେବା କମ୍ କଥା ନୁହେଁ ଗୋଟେ ଯୁଦ୍ଧରେ। ଭାରତରେ ତ ଗୋଟେ ରାଫେଲ ପଡ଼ିଛି କି ନ ପଡ଼ିଛି ତାକୁ ନେଇ ହୁଲସ୍ଥୁଲ ହଉଛି, ଆଉ ସେଠି ତ 41। କିନ୍ତୁ ତାଠୁ ଆହୁରି ବଡ଼ କଥା ହେଲା 4-5 ହଜାର କିଲୋମିଟର ଭିତରେ ବସିକି ରୁଷିଆରେ ୟୁକ୍ରେନ ଡ୍ୟାମେଜ କରିଛି। ୟାକୁ ୟୁକ୍ରେନର ପ୍ରେସିଡେଣ୍ଟ ଜେଲେନ୍ସ୍କି ନିଜର ବିଜୟ ବୋଲି କହୁଛନ୍ତି, ଦାବି ବି କରିବା ସ୍ୱାଭାବିକ କଥା। ତା ସହିତ ଏହା ମଧ୍ୟ କହୁଛନ୍ତି କି ବୋଧହୁଏ ଏଇ ଆଟାକ୍ ପରେ ୟୁକ୍ରେନ ରୁଷିଆ ସମାନ ସ୍ତରକୁ ଆସିଯାଇଛନ୍ତି, ଏମିତି ଦାବି କରୁଛନ୍ତି, ଅନ୍ତତଃ କହୁଛନ୍ତି। ଆଉ ତାଙ୍କର ଜେଲେନ୍ସ୍କିଙ୍କ ଯୋଉ ଭାଷା ଅଛି, ଯୋଉ ପ୍ରକାର ଶବ୍ଦ ସେ ବ୍ୟବହାର କରୁଛନ୍ତି, ତାର ମାନେ ହେଲା ଏହା କି ବର୍ତ୍ତମାନ ରୁଷିଆ ସହିତ ଆଖି ମିଶେଇକି ଲଢ଼ିବା ସ୍ଥିତିରେ ୟୁକ୍ରେନ ପହଞ୍ଚି ଯାଇଛି। ବଟ୍ କଥା ହେଲା ୟୁକ୍ରେନ ରୁଷିଆ ଯୁଦ୍ଧରେ କ'ଣ ହେଇଛି, କିଏ ଜିତୁଛି କିଏ ହାରୁଛି, ତାର ପ୍ରଭାବ, ତାର ରେଜଲ୍ଟ ଭାରତ ପାଇଁ ବହୁତ ବଡ଼ ହବା କଥା ନୁହେଁ। ଗ୍ଲୋବାଲ ପର୍ସପେକ୍ଟିଭରେ ଯଦି ଗୋଟେ ଯୁଦ୍ଧ ଆଗକୁ ଏସ୍କାଲେଟ୍ କରିକି ଆଟମିକ ୱାର୍ ପର୍ଯ୍ୟନ୍ତ ଯାଏ, ତାହେଲେ କ୍ଷତି ତ ସାରା ବିଶ୍ୱରେ ସମସ୍ତେ ସହିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ କଥା ହଉଛି କି ୟୁକ୍ରେନର ଇଏ ଯୋଉ ଆଟାକ୍ ମଡେଲ, ତାକୁ ନେଇକି ଭାରତରେ ଚିନ୍ତା କରିବାର ଯଥେଷ୍ଟ କାରଣ ଅଛି। ୟୁକ୍ରେନ ରୁଷିଆକୁ ଆକ୍ରମଣ ନିଜ ବେସ୍ରୁ ହାଇ ଟେକ୍ନୋଲୋଜି ୟୁଜ୍ କରିକି କରେନି, ନିଶ୍ଚିତ ଭାବରେ ଟେକ୍ନୋଲୋଜି ୟୁଜ୍ କରିଛି, ତାକୁ ମନା କରାଯିବନି। କିନ୍ତୁ ନିଜ ବେସ୍ରୁ ରହିକି ବା ତାର ଏୟାର ମାଇଟ୍କୁ ୟୁଜ୍ କରିକି ସେ କରିବ। ରୁଷିଆ ଭିତରକୁ ଯାଇକି, ରୁଷିଆ ଭିତରକୁ ଏମିତି ନାହିଁ କି ରୁଷିଆ ସୈନ୍ୟକୁ ପରାସ୍ତ କରିକି ତାଙ୍କୁ ମାଡ଼ିକି ଆଗକୁ ଯାଇଛି, ସେମିତି ବି ନୁହେଁ। ଆଉ ଗୋଟେ କଥା ହେଲା କି ନିଜ ବେସ୍ରେ ରହିକି ରୁଷିଆର 4-5 ହଜାର କିଲୋମିଟର ଦୂର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିଛି, ସେମିତି ନା ତେମିତି
ଭାରତ ତାର ଅପରେସନ ସିନ୍ଦୁରେ କରିଥିଲା 300-400 କିଲୋମିଟର ପର୍ଯ୍ୟନ୍ତ 300 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ହିଟ୍ କରିଥିଲା। ସେମିତି ବି ନୁହେଁ, କିନ୍ତୁ ରୁଷିଆ ଭିତରକୁ ୟୁକ୍ରେନ ଯାଇଛି, ପଶିଛି, ଭିତରକୁ ଯାଇଛି, ପଶିଛି, ସେ ପାଖରେ ଯାଇକି ଏ ଡ୍ରୋନ୍ ଆଟାକ୍ କରିଛି। ଇଏ ସେମିତି କିଛି ପରିସ୍ଥିତି ଭାରତ ସମ୍ମୁଖୀନ ହେଉଛି ଗତ 40 ବର୍ଷ ହେଲା। ଜେଲେନ୍ସ୍କିଙ୍କ କହିବା ଅନୁସାରେ ତାଙ୍କୁ ଏ କାମ କରିବା ପାଇଁ 1.5 ବର୍ଷର ପ୍ରିପାରେସନ୍ କରିବାକୁ ପଡୁଛି। 1.5 ବର୍ଷ କାଳ ପ୍ରିପାରେସନ୍ ପରେ ସେମାନେ ଆଜି ଏ ରେଜଲ୍ଟ ହାସଲ କରିଛନ୍ତି। 1.5 ବର୍ଷ ଲାଗିଛନ୍ତି ରୁଷିଆ ଭିତରକୁ ଲୁଚି ଛପିକି ଯାଇକି ତା ଭିତରେ ଯେଉଁ ଗୋଟେ ପ୍ରକାର ସ୍ମଗଲ କରିକି ନେଇକି ଡ୍ରୋନ୍କୁ ଏୟାର ବେସିସ୍ ବା ଷ୍ଟ୍ରାଟେଜିକ୍ ଲୋକେସନ୍ ପାଖରେ ରଖିକି ସେଠୁ ଆଟାକ୍ କରିଛନ୍ତି। ଅର୍ଥାତ୍ ୟା ଭିତରେ ଏଇ ଯେଉଁ ମଡେଲ ୟୁଜ୍ କରିଛି ୟୁକ୍ରେନ, ସେଥିରେ ହେଲା କି ୱିପନ୍ର କ୍ୟାରିୟରକୁ ସେମାନେ ସ୍ମଗଲ କରିକି ଦେଶ ଭିତରକୁ ନେଇଛନ୍ତି। ତା ପାଇଁ ଯାହା ଯାହା ଦରକାର ଏଇ ପ୍ରୋସେସ୍, ଏଇ ପ୍ରକ୍ରିୟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯାହା ଯାହା ଦରକାର, ସେଠି ତାଙ୍କର ଓଭରଗ୍ରାଉଣ୍ଡ ୱାର୍କର ରୁଷିଆରେ ମ୍ୟାନେଜ କରିବା, ସେମାନଙ୍କୁ ଲଗେଇବା, ତାପରେ ଆକ୍ରମଣ କରିବା। ଏମିତିଆ ଆଟାକ୍ ଭାରତ 40 ବର୍ଷ ହେଲା ସହୁଛି ବା 40 ବର୍ଷ ହେଲା ସମ୍ମୁଖୀନ ହେଉଛି ଏମିତି ଆଟାକ୍। ଆମର ପୁଲୱାମା ବୋମିଂ ହେଇଥିଲା ଯେଉଁ, ସିଏ ବି ଧରାଯାଉ, ତାପରେ 26/11 ବାକି ଯେତେ ସବୁ ଆଟାକ୍ ହେଇଛି ଭିତରକୁ ସେମାନେ ତାଙ୍କର ବାରୁଦ ଅର୍ଡନାନ୍ସ ନେଇକି ଆସନ୍ତି, ୱିପନ୍ ନେଇକି ଆସନ୍ତି, ସ୍ମଗଲ କରିକି ହଉ ବା ଲୁଚେଇ ଛପେଇକି ତାଙ୍କର ଯାହା ପ୍ରକ୍ରିୟା ଅଛି ସେଥିରେ ଭିତରକୁ ନେଇକି ଆସନ୍ତି, ତାପରେ ଭିତରେ ଆକ୍ରମଣ କରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଟେରରିଷ୍ଟ ଭାରତ ଭିତରକୁ ଡ୍ରୋନ୍ ନେଇକି ଆସିନାହାନ୍ତି। ଭାରତରେ ପଠାଣକୋଟ ଏୟାରବେସ୍କୁ ବି ଆକ୍ରମଣ କରିଥିଲେ, ଟେରରିଷ୍ଟ ଆଟାକ୍ ହେଇଥିଲା। ଉଦାହରଣ ଅଛି ପୁଲୱାମାରେ ଠିକ୍ ସେମିତି ହେଇଥିଲା। ପ୍ରଚୁର ପରିମାଣର ସେମାନେ ବାରୁଦ ଭିତରକୁ ନେଇକି ଆସିକି ଷ୍ଟ୍ରାଇକ୍ କରିଥିଲେ। ତ ଇଏ ଗୋଟେ ମଡେଲ ଯୋଉଟାକି ଇସଲାମିକ ଟେରୋରିଜିମ୍ ଭାରତରେ ବ୍ୟବହାର କରିଛନ୍ତି, ଠିକ୍ ଯେମିତିକି 9/11 ବ୍ୟବହାର ହେଇଥିଲା। ଜାହାଜ କୁ ହାଇଜେକ୍ କରିକି ଟ୍ୱିନ୍ ଟାୱାର, WTOର ଟ୍ୱିନ୍ ଟାୱାରକୁ ହିଟ୍ କରିବା, ସେମିତି କିଛି ଭାରତରେ ହେଇପାରେ। ସେମିତି କିଛି ହବାର ଭୟ ଭାରତରେ ଅଛି। କାରଣ କୌଣସି ପ୍ରକାରରେ ଟେରରକୁ ଭାରତ ଭିତରକୁ ଯଦି ଡ୍ରୋନ୍ ସ୍ମଗଲ କରିକି ନେଇ ଆସିପାରନ୍ତି, ୟୁକ୍ରେନର ସଫଳତା ପରେ ସେମାନେ ଯଦି ଏ ଦିଗରେ ଚିନ୍ତା ନ କରୁଥିବେ ତାର କୌଣସି କାରଣ ନାହିଁ। ଏମିତି ବିଶ୍ୱାସ, ତାକୁ ଅବିଶ୍ୱାସ କରାଯିବା କଥା ନୁହେଁ। ଯେହେତୁ ପାକିସ୍ତାନ ଟେରୋରିଜିମ୍ ପଛରେ ରୀତିମତ ଭାବରେ ଗୋଟେ ଆର୍ମି ଛିଡ଼ା ହେଇଛି, ଆଉ ଆର୍ମି ହିଁ ପାକିସ୍ତାନ ଟେରୋରିଜିମ୍କୁ ଅପରେଟ୍ କରୁଛି। ତେଣୁକରି କୌଣସି ପ୍ରକାରରେ ସେମାନେ ନେଇ ଆସିପାରନ୍ତି ଡ୍ରୋନ୍କୁ ଭିତରକୁ, ଚେଷ୍ଟା ତ କରିବେ। ଆଉ ସଫଳ ବି ଯଦି ସେତିକି ସତର୍କ ନ ରୁହନ୍ତି ସରକାର ବା ଇଣ୍ଟେଲିଜେନ୍ସ, ତାହେଲେ ସେଥିରେ ବି ବାଇଚାନ୍ସ ଯଦି ସଫଳ ହେଇଯିବେ ତାହେଲେ ବି କହିହେବନି। ଦୁଇରେ, ଟେରରିଷ୍ଟକୁ ସଫିସିଏଣ୍ଟ ଓଭରଗ୍ରାଉଣ୍ଡ ୱାର୍କର ମିଳିଯିବେ, ଆଉ ମିଳିଛନ୍ତି ମଧ୍ୟ ସଫିସିଏଣ୍ଟ ଓଭରଗ୍ରାଉଣ୍ଡ ୱାର୍କର ମିଳିଛନ୍ତି। ଅପରେସନ ସିନ୍ଦୁରରେ ସେମାନେ ସେତିକି ପାଇଲେନି, ତାର ଅନ୍ୟ କାରଣ ଅଛି।
କିନ୍ତୁ ସେମାନଙ୍କୁ ଓଭରଗ୍ରାଉଣ୍ଡ ୱାର୍କର ମିଳିଯାଇପାରନ୍ତି। ଆଉ ଏକଥା ଅପରେସନ ସିନ୍ଦୁରର ପୂର୍ବରୁ ମଧ୍ୟ ଅପରେସନ ଠିକ୍ ସେ ଖ୍ୟାଲ ପଡ଼ୁନି କିଏ ବୋଧେ କୌଣସି ପାକିସ୍ତାନର ଆର୍ମି ଅଫିସର କହିଥିଲେ ବା ପାକିସ୍ତାନର କୌଣସି ଡିଫେନ୍ସ ଏକ୍ସପର୍ଟ ଡିସ୍କସନ୍ କରିଥିଲେ ବା ମିଡ଼ିଆ ଡିସ୍କସନ୍ ହେଉଥିଲା ଠିକ୍ ସେ କହିହେଉନି, ମନେ ପଡ଼ୁନି। କିନ୍ତୁ ସେମାନେ ଅପରେସନ ସିନ୍ଦୁର ପୂର୍ବରୁ ଏକଥା ମଧ୍ୟ କହୁଥିଲେ କି ପାକିସ୍ତାନ ଭାରତର ସବୁ ସହର ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା ସବୁ ଜାଗାରେ ପାକିସ୍ତାନ ତାର ଲୋକଙ୍କୁ ପାଇପାରିବ, ତାର ହାତ ସେ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ଯଦି ଏମିତି ଦାବି ସେମାନେ କରିପାରୁଛନ୍ତି, ଏଥିରେ ତାକୁ ଏକଦମ ସେ ଅସ୍ୱୀକାର କରିବା ଠିକ୍ ହେବନି। ସେମାନେ କରିଥାଇପାରନ୍ତି। ଯଦି ସେମାନଙ୍କୁ ପୁଣି ଆକ୍ଟିଭେଟ୍ କରିଦିଅନ୍ତି ତାହେଲେ ସତରେ ବଡ଼ କ୍ଷତି ହେଇଯିବ ଆଉ ଅସମ୍ଭବ ପରିମାଣର କ୍ଷତି ହେବ। ବର୍ତ୍ତମାନ ପ୍ରଶ୍ନ ହେଉଛି ୟାକୁ ବର୍ତ୍ତମାନ କାଉଣ୍ଟର କରିବା ପାଇଁ, ୟାକୁ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି କି? ଭାରତ କିଏ ପ୍ରସ୍ତୁତ କରୁଛି? ମୂଳ କଥା ହେଲା ଟେରରିଷ୍ଟ ଆକ୍ଟିଭିଟିକୁ କେବଳ ଟେରରିଷ୍ଟ ଆକ୍ଟିଭିଟି ବୋଲି କୁହାଯାଇପାରିବ ନାହିଁ। ଏ ବଡ଼ କଥା କି ବର୍ତ୍ତମାନ ସରକାର କୌଣସି ଟେରର ଆକ୍ଟକୁ ଭାରତରେ ଆକ୍ଟ ଅଫ୍ ୱାର୍ ବୋଲି କହୁଛନ୍ତି। ଆକ୍ଟ ଅଫ୍ ୱାର୍ର ଟର୍ମ ଭିତରକୁ ଆଣୁଛନ୍ତି ବା ତାର ଡେଫିନେସନ୍ ଭିତରକୁ ଆଣୁଛନ୍ତି। ଏକ ବର୍ତ୍ତମାନ ଆଉ ଟିକେ ଆଗକୁ ଯିବା କଥା, କୌଣସି ଟେରର ପ୍ରିପାରେସନ୍ କ୍ରସ୍ ବର୍ଡରରେ ଭାରତ ଆରପଟେ ହେବାକୁ ମଧ୍ୟ ପ୍ରିପାରେସନ୍ ଫର୍ ୱାର୍ ବୋଲି ଧରାଯିବ। ପ୍ରକ୍ସି ୱାର୍ ର ଶବ୍ଦ ବ୍ୟବହାର କରାଯିବାର କୌଣସି କାରଣ ନାହିଁ। ଏ ରୀତିମତ ୱାର୍, ଏ ରେଗୁଲାର ୱାର୍ର ଗୋଟେ ପାର୍ଟ। ପ୍ରତି ଟେରର ଆଟାକ୍ ପାକିସ୍ତାନର ଇଣ୍ଡିଆ ଉପରେ ୱାର୍ ଥପିବାର ଗୋଟେ ପ୍ରକ୍ରିୟା, ଗୋଟେ ଆକ୍ସନ୍। ତେଣୁକରି ଯଦି ଭାରତ ତାକୁ ସିରିୟସଲି ନିଏ, ଭାରତ ସରକାର ତାକୁ ସିରିୟସଲି ନିଅନ୍ତି, ତାହେଲେ ଏମିତି କୌଣସି ଆଟାକକୁ ଆଭଏଡ୍ କରିହେବ।